ଏବେ ହେଲେ ତା ଜୀବନରେ କାହାକୁ ଅଧା ବାଟରେ ଛାଡ଼ିକି ଚାଲି ଯାଏନା। ଚାଲି ଯାଏନା। ଏଗୁଡ଼ା ହେଉଛୁ ଚାଲିଯିବି। ମୁଁ ପରା ପାଗଳ ହୋଇ ଯାଇଛି। ରୂପ ରୂପ ଯୌବନ ଦେଖି ମୁଁ ପାଗଳ ହୋଇ ଯାଇଛି। ଯେମିତି ଯେମିତି ତତେ ସାବୁରା ଠିକ୍ ଠିକ୍ କରି ମାଂସକୁ ଚୁବେଇ ଖାଇଯାଏ, ମୁଁ ଠିକ୍ ସେଇ ପୁଷ୍ପଟାକୁ ତୁଳିକି ଚୁମ୍ବନ ଦେଇ ତତେ ମୋ ପାଖର ରୂପ ସତ୍ୟସତା ଭୋଗ କରିଦେବି। ଭୋଗ କରିଦେବି। ଦରଡ଼ା ସାଗର ତୁ ଏଇଠି? ତୁମେ ମାନେ କଣ ମୋ ପଛରେ ପଡି ଯାଇଛ? ଶାସ୍ତ୍ରରେ ଲେଖା ଅଛି ପରଧନ ପିତା ପରସ୍ତ୍ରୀ ମାତା। ଏହାକୁ ଜାଣି ଜାଣି ଯେ ହରଣ କରେ ତାର ସାତ ପୁରୁଷ ଯାଇ ନରକେ ପଡେ ମୂର୍ଖ। ତୁ କହିଥା ସେଇ ଶାସ୍ତ୍ରର କଥା। ମୁଁ ହଉଛି ଏଇ କଳି ଯୁଗର ଗୋଟିଏ ଅମଣିଷ ପାଲଟି ଯାଇଛି। ତୁ ମତେ ପଛ ପଟରୁ ପ୍ରହାର କରି ଭଲ କଲୁ ନା। ସାମାନ୍ୟ ଗୋଟେ ବେଟାର ଭୋଗୀ ସେନାପତି ହୋଇ ଯୁବା କନ୍ୟାକୁ କରୁ ଅତ୍ୟାଚାର। ଯୁବରାଜ, ମୋର ଭୁଲ ହେଇଯାଇଛି। ଯୁବରାଜ, ମୁଁ ତୁମକୁ ଥରେ ମାତ୍ର କ୍ଷମା ମାଗି ଚାଲି ଯାଉଛି। ହେଲେ ଯୁବରାଜ, ଏ କଥାଟା ମନେ ରହି ତାହେଲେ ମୁଁ ଆସୁଛି। ଠିକ ଅଛି, ତାହେଲେ ଚାଲିଲେ ମୋ ପଥରେ।